ନିଜେ ହାରିବା, ତାଙ୍କ ମା ନିର୍ବାଚନରେ ପରାଜୟ ହେବା, କ୍ଷମତା ବାହାରେ ବିଧାନସଭା ବାହାରେ ରହିବା ତାଙ୍କୁ ସଫୋକେସନ୍ ଲାଗୁଥିବ। ଜଣେ ଚାହିଁବ ମୁଁ ତାକୁ କୌଣସି ପ୍ରକାର ଇସ୍ତଫା ଦେଇକି ମୁଁ ସେ ଗାଦିରେ ବସେଇବି। ଦେଖନ୍ତୁ, ପଇସାରେ ଯେହେତୁ ବହୁତ ଶକ୍ତିଶାଳୀ ପୂର୍ବତନ ବିଧାୟକ ଏବଂ ତାଙ୍କ ପାଖରେ ପାୱାର ଏବଂ ପଇସା ଏତେ ଥିଲା, ଏତେ ଅଛି ମଧ୍ୟ, ତେଣୁ ବିନା ପାୱାରରେ ବିନା ବିଧାନସଭା ପାର୍ଲାମେଣ୍ଟରେ କୌଣସି ଲୋକ ରହି ରାଜନୈତିକ ଲୋକ ରହିପାରେ ନାହିଁ। ସ୍ୱାଭାବିକ କଥା, ନିଜେ ହାରିବା, ତାଙ୍କ ମା ନିର୍ବାଚନରେ ପରାଜୟ ହେବା, ଯେଉଁ ଲୋକ ଓଡ଼ିଶାର ପାୱାର ସେଣ୍ଟର ଥିଲା, ଓଡ଼ିଶାକୁ ବହୁ ସ୍ୱପ୍ନ ଦେଖୁଥିଲା ବା ରାଜନୀତିକୁ ପାଖେଇକି ପାଖରେ ବହୁ ଲୋକଙ୍କର ଟିକେଟ୍ଠୁ ଆରମ୍ଭ କରିକି ବହୁ କଥାରେ ଇଣ୍ଟରଫେରେନ୍ସ କରୁଥିଲେ, ତ ସ୍ୱାଭାବିକ କଥା ସିଏ କ୍ଷମତା ବାହାରେ ବିଧାନସଭା ବାହାରେ ରହିବା ତାଙ୍କୁ ସଫୋକେସନ୍ ଲାଗୁଥିବ। ମୁଁ ଭାବୁଛି ନିଶ୍ଚିତ ରୂପେ ସେଠି ଗୋଟେ ଆଲୋଚନାର ବିଷୟବସ୍ତୁ ହେଇଛି। ମୁଁ ଯାଇଥିଲି କିଛି ଦିନ ପୂର୍ବରୁ ଯାଜପୁର, ସେଇଠି ଶୁଣୁଥିଲି ସମସ୍ତଙ୍କ ଭିତରେ ଚର୍ଚ୍ଚା, ବଟ୍ ମୁଁ ତାଙ୍କ ଘର ଲୋକଙ୍କଠାରୁ ସେ କଥା ଯଦିଓ ଶୁଣିନି, କିନ୍ତୁ ବାହାରେ ବହୁ ଚର୍ଚ୍ଚା ହେଉଛି ଯେ ସେ ହେଉଛି ନିର୍ବାଚନ ଲଢ଼ିପାରନ୍ତି ବା ସେ ବିଧାୟିକା ଯିଏ ଅଛନ୍ତି ସୁଜାତା ସାହୁ, ଇସ୍ତଫା କେଉଁ ଗ୍ରାଉଣ୍ଡରେ ଦେବେ ସେ ଜାଣିଥିବେ, ବଟ୍ କଥା ବହୁ ଚର୍ଚ୍ଚା ହେଉଛି ବିଭିନ୍ନ ଜାଗାରେ, ବିଭିନ୍ନ ଖଟିରେ, ବିଭିନ୍ନ ମହଲରେ, ବିଭିନ୍ନ ରାଜନୈତିକ ଦଳଙ୍କ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ପାଖରେ, ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପାଖରେ ମଧ୍ୟ ମେ ବି ହେଇପାରୁଥିବ। ଯଦି ଆଲୋଚନା ସେ କରିଥିବେ କେଉଁଠି ଯେ ମୁଁ ଏ କଥା କରିବାକୁ ଯାଉଛି ବା କରିବି, ହୁଏତ ଆଲୋଚନାର ବିଷୟବସ୍ତୁ ହେଇପାରେ, ବଟ୍ କେତେ ଦୂର ସତ୍ୟାସତ୍ୟ ମୁଁ ସେଇଟା କହିପାରିବିନି। ବଟ୍ ମୁଁ ବି ହାରିବା ପରେ ବି ଯାଜପୁର ଆସନ ତାଙ୍କର ଓଭିୟସ୍ଲି, ଆପଣ ଯେହେତୁ ସିଏ ତାଙ୍କୁ ଟିକେଟ୍ ଦେଇଥିଲେ ଏବଂ ତାଙ୍କର ଲୋକ ସିଏ ସୁଜାତା ସାହୁ ତାଙ୍କ ପାଖରେ ରହିବ ଏବଂ ତାଙ୍କ କଥାରେ କାମ କରିବା ସ୍ୱାଭାବିକ କଥା, କାରଣ ତାଙ୍କୁ ରାଜନୀତି ସିଏ ଆଣିଥିଲେ, ତେଣୁ ତାଙ୍କ ଅଣ୍ଡରରେ କାମ କରିବ। ଦେଖନ୍ତୁ, ମୁଁ କହିସାରିଛି ଆ ପୂର୍ବରୁ ଯେ ମୁଁ ଯାଇଥିଲି ଏବଂ ଶୁଣିକି ଆସିଛି ଯାଜପୁର, ଏବଂ ଯାଜପୁରରେ ଯାହାକୁ ବି ପଚାରିବେ ଜେନେରାଲ ପବ୍ଲିକଙ୍କୁ, ଏ କଥା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଛି ବା ଆଲୋଚନାର ବିଷୟବସ୍ତୁ ହେଇଛି ଯାଜପୁର ଲୋକଙ୍କ ଭିତରେ, ଯେ ଇଲେକ୍ସନ୍ ଗୋଟେ ଇଣ୍ଟର୍ନ ଇଲେକ୍ସନ୍ ହେବାକୁ ଯାଉଛି, ତେଣୁ ସେଥିରେ ମୁଁ ବି ଶୁଣିଛି, ଅନ୍ୟମାନେ ବି ଶୁଣୁଛନ୍ତି, ଆପଣମାନେ ବି ବୋଧହୁଏ ଯାଜପୁରରୁ ଏ ମେସେଜ୍ ଭୁବନେଶ୍ୱର ପହଞ୍ଚିଛି ବୋଲି ଆପଣମାନେ ବି ଜାଣିଛନ୍ତି ବା ଏ ପ୍ରଶ୍ନ ମୋତେ ପଚାରିଲେ, ତ ସମସ୍ତଙ୍କ ମନରେ ଯେଉଁ କଥା ବୁଲୁଛି ମୋ ମନରେ ବି ସେୟା। ବଟ୍ ନିର୍ବାଚନ ହେବା ନହେବା ଡିପେଣ୍ଡ କରୁଛି ସେ ବିଧାୟିକା ଉପରେ, ସେ ଯଦି ଚାହିଁବେ ନିର୍ବାଚନକୁ ମାନେ ପ୍ରସାଦ ଦେବେ ବା ଇଲେକ୍ସନ୍କୁ ଟାଣି ଆଣିବେ, ମୁଁ ନେଜିଗେସନ୍ ଦେବି, ଆଉ ଜଣେ କିଏ ହେବ ପ୍ରାର୍ଥୀ, ତ ଯଦି ସିଏ ନ ଚାହିଁବେ କିଛି ହେଇପାରିବନି, ବିଧାୟକ ନ ଚାହିଁଲେ। ଦେଖନ୍ତୁ, ପଇସାରେ ଯେହେତୁ ବହୁତ ଶକ୍ତିଶାଳୀ ପୂର୍ବତନ ବିଧାୟକ ଏବଂ ତାଙ୍କ ପାଖରେ ପାୱାର ଏବଂ ପଇସା ଏତେ ଥିଲା, ଏତେ ଅଛି ମଧ୍ୟ, ତେଣୁ ବିନା ପାୱାରରେ ବିନା ବିଧାନସଭା ପାର୍ଲାମେଣ୍ଟରେ କୌଣସି ଲୋକ ରହି ରାଜନୈତିକ ଲୋକ ରହିପାରେ ନାହିଁ। ହାରିକି 5 ବର୍ଷ ରହିବା ସେ ହାରିବାଟାକୁ କେବେ ବିଶ୍ୱାସକୁ ନେଇପାରିବନି ବା ହାରିବାଟାକୁ କେବେ ଗ୍ରହଣ କରିପାରିବନି। ପ୍ରତ୍ୟେକ ଲୋକ, ଆପଣ, ମୁଁ, ଆଉ କିଏ ଯାହାକୁ ଦେଖିବେ ରାଜନୀତିରେ ସବୁବେଳେ କ୍ଷମତା କେନ୍ଦ୍ରଟାକୁ ପାଖରେ ରଖିବାକୁ ଚାହାନ୍ତି। ଯଦି ହାରିଲେ ସେ ଚାହିଁବେ ମୁଁ ରାଜ୍ୟସଭାକୁ ଯିବି ପୁଣି, ଯଦି ରାଜ୍ୟସଭା ନହେଲା, ଯଦି ନ୍ୟାସନାଲ୍ ପାର୍ଟି ହେଇଛି ତାହେଲେ ସାଂଗଠନିକ ବଡ଼ ପଦବୀରେ ରହିବେ, ନହେଲେ ରାଜ୍ୟର ବଡ଼ ପଦବୀରେ ରହିବେ ରିଜନାଲ୍ ପାର୍ଟି ହେଇକି। ଯଦି ତାହା ଦୁଇ ସେଇ ଦୁଇଟା ନ ମିଳୁଛି, ରାଜ୍ୟସଭା ଆଣ୍ଡ ଷ୍ଟେଟ୍ର କି ପୋଷ୍ଟ, ତାହେଲେ ସିଏ ଚାହିଁବ ନିଶ୍ଚିତ କୌଣସି ଭାବେ ସେ ଆପଣଙ୍କ ଯେଉଁ ନଦୀ ବନ୍ଧକୁ ଯେମିତି ଗୋଟେ ପାରା ପଡ଼େ, ଗୋଟେ ଆଗରୁ ଗୋଟେ ମେଡ଼ିସିନ୍ ଟାଇପ୍ର ଗୋଟେ ଜିନିଷ ପଡ଼େ ଏବଂ ତାକୁ ଫଟେଇକି ଘାଇ କରିଦିଆଯାଏ, ତେଣୁ ଓଭିୟସ୍ଲି ଜଣେ ଚାହିଁବ ମୁଁ ତାକୁ କୌଣସି ପ୍ରକାର ଇସ୍ତଫା ଦେଇକି ମୁଁ ସେ ଗାଦିରେ ବସେଇବି। ଏଇଟା ସ୍ୱାଭାବିକ ମଣିଷର ଗୁଣ, ଏଥିରେ ହ୍ୟୁମାନ୍ ଟେଣ୍ଡେନ୍ସି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।